ବୟସର ଅପରାହ୍ନରେ ଆଉ ଜଣେ ଅସହାୟ ମା ଜୀବନର 75 ବର୍ଷ ସେ ଅତିକ୍ରମ କରିସାରିଲେଣି। ଆଉ ଏବେ ଚାଲିବାକୁ ପାଦରେ ବଳ ନାହିଁ କି ଚଳିବାକୁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ଏ ବୟସରେ ଦେଖାଶୁଣା କଲାଭଳି ଜଣେ ପୁଅଟିଏ ତାଙ୍କର ଦରକାର ଥିଲା। ସେ ଅନେକ ବର୍ଷ ଧରି ଗୋଟେ ପୁଅକୁ ମଧ୍ୟ ପାଳିଥିଲେ କେବଳ ଏହି ସମୟରେ ତାଙ୍କୁ ଦେଖାଶୁଣା କରିବେ ବୋଲି। ଆଉ ଆଜି ସେ ପୁଅ ବାହା ହୋଇସାରିଲା ପରେ ନିଜ ମାଆକୁ ଆଡ଼େଇ ଦେଉଛି, ଅକଥନୀୟ ଅତ୍ୟାଚାର ମଧ୍ୟ କରୁଛି। ଶେଷରେ ସେ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ମାଉସୀ, ଡେରାବିଶି ଆପଣଙ୍କ ଘର କେନ୍ଦ୍ରାପଡ଼ା ଆସିଛନ୍ତି, ଚାଲି ଚାଲି ଏତେ ବାଟ ଆସିଛନ୍ତି, ପୁଅ ବୋହୂ ଅଛନ୍ତି, ଏ ବୟସରେ ତ ପୁଅ ବୋହୂଙ୍କ ସେବା ପାଇବା କଥା, କ'ଣ ହେଇଛି? ସେବା କଲେନି ଆଉ କରିବି କେମିତି? ପୁଅ ବୋହୂ ସେବା କଲେନି ଆଉ ମୁଁ କ'ଣ କରିବି? ମୁଁ କେନ୍ଦ୍ରାପଡ଼ା ଚାଲିକି ଆସିଲି ଆଉ ଆଉ ସେବା କରିଥିଲେ ମୁଁ କ'ଣ ଏଠିକି ଆସିଥାନ୍ତି? ପୁଅ ବଳଭଦ୍ର ସାହୁ। କେମିତି ତାକୁ ଆଣିଥିଲେ, କେମିତି ପାଳିଲେ, ପଢ଼ାଇଲେ କହିଲେ? ଛୋଟ ଦିନରୁ ମୁଁ ଆଣିଥିଲି, ସେ ପାଠ ପଢ଼େଇଲି ଦଶମ ପର୍ଯ୍ୟନ୍ତ। ଦଶମ ପର୍ଯ୍ୟନ୍ତ ପାଠ ପଢ଼ୁଛି, ତା ଭିତରେ ତ ସେ ରାଜିରେ ବାହା ହୋଇଗଲା। ରାଜିରେ ବାହା ହୋଇକି ହେଇ ଏଇଭଳିଆ ହଇରାଣ କରୁଛି, ମୋତେ ଘରେ ପୁରେଇ ଦେଉନି, ଶ୍ୱଶୁର ବୁଦ୍ଧିରେ ଚାଲିଛି। ଆଉ ମୋତେ ଘରେ ପୁରେଇ ଦେଲେ ସିନା ମୁଁ ଘରେ ପଶିବି। ଥରେ ଯାଇଥିଲି, କୋଲପ ଦେଇଦେଲେ ଘରେ, ମୁଁ ପଦାରୁ ଫେରିକି ଆଇଲି। ମୁଁ ଜଣକ ହଠି ନେଇ ବ୍ୟାଗ୍ ରଖିଥିଲି, ବଳଭଦ୍ର ସାହୁ କହିଲା ସେ ବ୍ୟାଗ୍କୁ ଫୋପାଡ଼, ସିଏ ବି ଫୋପାଡ଼ି ଦେଲା। ଏଇଭଳିଆ ଚାଲିଛି, ଆଉ କ'ଣ କରିବି? ମୁଁ କେମିତି ବଞ୍ଚିବି? ଯେତେବେଳେ ଛୋଟ ହୋଇଥିଲା ସେ ତାକୁ ଆଣିଥିଲେ, ପାଳିଥିଲେ, ସବୁ ଅଳି ଅର୍ଦଳି ସହିଥିଲେ, ସବୁ ତାର ଇଚ୍ଛା ପୂର୍ଣ୍ଣ କରିଥିଲେ, ସେତେବେଳେ କ'ଣ ଆଶା ଥିଲା ତା ପାଖରୁ? ମୋର ଆଶା ଥିଲା କ'ଣ ଯେ ଅଛି ତ ଜଣେ ଗୋଟେ ପିଲାଟା ଅଛି ମୋ ପାଖରେ, ଥାଉ ମୋ କଳନ୍ତ କାଳକୁ ଦରକାର ଆସିବ। ଯେତେବେଳେ ନ ଚଳି ପାରିଲି ସିଏ ବୃଦ୍ଧଶ୍ୱରୀ ବେଳେ ସିଏ ମୋତେ ସହଯୋଗ ହେବ, ଆଉ ସିଏ କେଉଁଠି ମୋତେ ସହଯୋଗ ହେଲା କି? ସହଯୋଗ ହେଲାନି, ଏଇଭଳିଆ କରୁଛି। ଆଉ ମୁଁ ତ ଆଡ଼େ ସିଆଡ଼େ ବୁଲିକିରି ଖାଉଛି, ଘରକୁ ଯାଇପାରୁନି, ଆଉ କ'ଣ କରିବି? ନିଜର ବୋଲି ଆଉ କିଏ ଅଛନ୍ତି? ଆଉ ନାହିଁ, ଆଉ ନିଜର କିଏ? ସେ ସେଇ ଦିଅରର ପୁଅ, ସେ ଦିଅର ପୁଅ ଟିକେ ଔଷଧ ପାଣି ଭଲ ମନ୍ଦ ସିଏ ଟିକେ ନେଇକି ଖଞ୍ଚନ୍ତି, ଆଉ ଚାରିଆଡ଼େ ବୁଲିକି ଖାଇବା କଥା ଖାଉଛି, କେତେବେଳେ ବାପ ଘରକୁ ଯାଉଛି, କେତେବେଳେ ଭଉଣୀ ଘରକୁ ଯାଉଛି, ଆଉ କେତେବେଳେ ସେ ପୁତୁରାଙ୍କ କତିରେ ରହୁଛି। ଏଇ କଷ୍ଟ ଲାଗୁନି ଏତେ ବୟସରେ ଗୋଟେ ଜାଗାରେ ରହିବା କଥା, ଏତେ ବାଟ ବୁଲୁଛନ୍ତି, କଷ୍ଟ ଲାଗୁନି? କଷ୍ଟ ଲାଗୁଛି, ଥଣ୍ଡା ଧରୁଛି, ଜ୍ୱର ହେଉଛି, ଏମିତି ହେଉଛି, ଆଉ କ'ଣ? ଆଉ ଏଇଭଳିଆ ହେଉଛି, ଆଉ ଯେମିତି ହେଲେ ଜୀବଟା ପଳେଇଗଲେ ଯାଆନ୍ତା, ସେ ବି ସେଇତ ଯାଉନି। କାହିଁ କ'ଣ ଏ ବୟସରୁ ଆହୁରି ବଞ୍ଚିବାର ଅଛି ଅଧିକା ବର୍ଷ, ଏ କାହିଁ ଚିନ୍ତାଧାରା ଆଣୁଛନ୍ତି? ଆଉ କ'ଣ ବଞ୍ଚିବ, ବଞ୍ଚିକି ରହି କ'ଣ କରିବି ବାପା? ଯାହା ଭାବିଥିଲି ସେ ଆଶା ପାଇଲେ ନାହିଁ, ମୁଁ ସେ ଆଶା ପାଇଲିନି। ଏ ବୟସରେ ମୁଠେ ଖାଇବାକୁ ଦରକାର, ଟିକେ ପୁଅ ବୋହୂଙ୍କ ସେବା ଦରକାର, ଆଉ ତ କିଛି ଆଶା ନଥିବ ନା? ନାହିଁ, ଆଉ କ'ଣ ଆଶା? ସେ ଖାଇବା ଦରକାର କି ନହେଲେ ସେବା ଦରକାର, ଆଉ ନହେଲେ କ'ଣ ଦରକାର? କିଛି ଦରକାର ନାହିଁ ବାପା, ମୁଁ କଥାରେ କହିଛି ଗଲାଠୁ ସେ ମାଠି ମୁଠା ଦେବ କି ମୁହଁରେ, ଏଇଆ ବାହାରେ ଭାବିଥିଲି, ଆଉ ସେ ତ ସେତିକ କାମ କରିଦେଲାନି, ଆଉ କିଏ କରିବ? ଲାଗୁଛି ମଲା ବେଳେ ମାଠି ମୁଠା ଦେବ ଲାଗୁଛି? ନାହିଁ ରେ ବାପା, ମୋତେ ଦେବ ବୋଲିକିରି କେଉଁଠି ନାଗିବ? ମୋତେ ମାଠି ମୁହଁରେ ଦେବାକୁ ସିଏ ନୁହଁ, ଏଇନା ତା ଶ୍ୱଶୁର ଘରକୁ ସିଏ, ତା ତା ଶ୍ୱଶୁର ଯେବେ କଥାରେ କହିଛି ମରିଯାଏ, ପାଞ୍ଚ କଥାରେ କହିଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ, ମୋତେ 5 ଟଙ୍କା ମୋ ପିଛରେ ଖର୍ଚ୍ଚ କରିବନି। ବୁଢ଼ା ମଲା ମୁଁ ଖର୍ଚ୍ଚ କଲି, ଆଉ ସିଏ ଖର୍ଚ୍ଚ କରିବ। ନାତି ନାତୁଣୀ ଅଛନ୍ତି? ହଁ, ନାତୁଣୀ 3ଟା। ନାତୁଣୀ ଧରିବାକୁ ଇଚ୍ଛା ହେଉନଥିବ ତୁମର? ନାଇଁ, ମୋ ନାତୁଣୀକି ଧରିବାକୁ, ଯେଉଁଠି ମାଆ ବାପ ହେଲାନି ନାତୁଣୀ ହେବ ମୋର, ଆଉ ନାତୁଣୀ କତିକି କାହିଁକି ଯିବି? ମାଆ ବାପ ତ 10 ଗଇଠା ପକାଇଲେ, ନାତୁଣୀ କ'ଣ ମୋତେ 10 ଗଇଠା ପକାଇବା ପାଇଁ ମୁଁ ଯିବି ତା କତିକି? ବଞ୍ଚିତ ଆପଣ? ହଁ, ମୋର ସେ ସ୍ନେହଶ୍ରଦ୍ଧାରୁ ନାହିଁ, ଯାହା ଭଗବାନଙ୍କ ଉପରେ ଭରସା। ହଁ, ସେ ଭଗବାନ ଉପରେ ଭରସା, ଭଗବାନ ମାରିଲେ ମାରିବ, ଚାଲିଲେ ତାରିବ, ଆଉ କେହି ତାରିପାରିବେନି କି କେହି ମାରିପାରିବେନି, ଏମିତି ଚାଲିଛି ମୁଁ, ଆଉ କ'ଣଟା କରିବି? ଆଜି ପୁଲିସ ପାଖକୁ ଆସିଥିଲ, ପୁଲିସ କ'ଣ କହିଲା? ଆଜି ପୁଲିସ ପ୍ରତି ପୁଲିସ କ'ଣ କହିବେ? ଆ ପୁଲିସକୁ ଏଫଆଇଆର୍ ଦେଲେ ସେ ତାର ରଖିଦେଉଛନ୍ତି, ରଖିଦେଇକିରି ହଁ ଯାହା ବୁଝିବୁ, କ'ଣ ବୁଝୁଛନ୍ତି? କିଛି ବୁଝିପାରୁନାହାନ୍ତି, ମୁଁ କାହାରିଠୁ କିଛି ଆଶା ଭରସା ପାଇପାରୁନି, ନ ପାଇବା ସତ୍ତ୍ୱେ ଏଠି କେନ୍ଦ୍ରାପଡ଼ା ଆଇଛି। ତେବେ ଏ ବୟସରେ ଅଧିକା କିଛି ଆଶା ନାହିଁ, ମୁଠେ ଖାଇବାକୁ ଆଉ ଶୋଇବାକୁ ଗୋଟେ ଘର ଦରକାର ତାଙ୍କର, ତା ମଧ୍ୟରେ ବଞ୍ଚିତ ଅଛନ୍ତି ମାଉସୀ ସେବତୀ।
ତାଙ୍କୁ ଯିଏ ନେଇକି ଆସୁଛନ୍ତି, ଯେଉଁ ଅନ୍ୟ ଜଣେ ପୁତୁରା ନେଇକି ଆସୁଛନ୍ତି, ତାଙ୍କୁ ଏତେ ପ୍ରକାର ସାହାଯ୍ୟ କରୁଛନ୍ତି, କିଭଳି ଭାବେ ମାଉସୀ ଜଣଙ୍କ ନ୍ୟାୟ ପାଇବେ ତାଙ୍କଠୁ ମଧ୍ୟ କିଛି ପ୍ରତିକାର ରଖିବା। ଗୋଟେ ପୁତୁରା ପର କରିଦେଲା ଏତେ ବାଟ ତାକୁ ପାଳି ପୋଷି ମଣିଷ କରିକିନା, ଆପଣ ସେ ଦୁଃଖ ନ ସହିପାରି ତାକୁ ଆଜି ଆଣିଛନ୍ତି ମାଉସୀଙ୍କି କିଛି ନ୍ୟାୟ ଦେବା ଲାଗି, ଆପଣ କେମିତି କ'ଣ ତାକୁ ସାହାଯ୍ୟ କରନ୍ତି ମାଉସୀ? ଯେତେବେଳେ ତାଙ୍କ ଦେହ ପା ଭଲ ରହୁନି, ତାଙ୍କୁ ନେଇଯାଇଛୁ, ଏଠି କହୁଛନ୍ତି ରହିବିନି, ମୋତେ ଭଲ ଲାଗୁନି, ସେଠି ଭଲ ଲାଗୁନି, ଏମିତି ହିସାବରେ ରହିଦେଇ ଚାଲି ବୁଲି ପାରୁନି, ଏମିତି ଚାଲିଛି ସବୁବେଳେ। ସେଠିକି 5-10 ଥର ନେଇଗଲା, ସେ ଖଣ୍ଡା ଦାନା ବାଡ଼ି ଉଠେଇ ବାଡ଼ିଆ ଗୋଡ଼ୁଛନ୍ତି, ଘର ତାଲା ପକାଉଛନ୍ତି, ଏଇଆ କରୁଛନ୍ତି ଆଉ। ଥାନାରେ 5-10 ଥର ଥାନା ଗଲୁ, ଥାନାବାଲା ଶୁଣିଲେନି, ତାପରେ ଆସିଲୁ ଏଠୁ SDO ଅଫିସ୍ ଗଲୁ, ତାପରେ SP ଅଫିସ୍ ଯାଇଥିଲୁ, ଏଇଥର କହିଛନ୍ତି ଯାଅ ତୁମେ ଥାନାକୁ, ଥାନା ଗଲା ପରେ ଆମେ ତୁମକୁ ପୁରେଇବା ବ୍ୟବସ୍ଥା କରୁଛୁ ବୋଲି ଏଇଆ କହିଛନ୍ତି ଆଉ। କ'ଣ ଦରକାର ମାଉସୀଙ୍କର ଏ ବୟସରେ କହିଲେ, ଆଉ କ'ଣ କରାଯିବ? ଆବଶ୍ୟକ ଖାଇବା ପିଇବା, ଲାଇନ୍ ଲେବୁଲ, ଔଷଧ ପାଣି, ଦେହ ପା ଭଲ ରହୁନି, ତାଙ୍କୁ ଜଗା ରଖା କରିବା ଦରକାର ହେଉଛି ଆଉ। ଆଉ ଯେଉଁ ଯାହାକି ସେ କେଉଁଠି ରହିବାକୁ ଭଲ ଲାଗୁନି, ତାକୁ କହୁଛି ମୋ ଘରକୁ ଯିବି, ଘରକୁ ଯିବି, ଗାନ୍ଧୀ ବି ସବୁବେଳେ ଉତ୍ସାହ ହେଉଛି, ଦିନେ ରାତିରେ ଉଠି ପଳେଇ ଆସିଲା, ଆମ ଘରେ ଶୋଇଛୁ, ତାର ଉଠି ଆସି ଅଧା ବାଟ ଗୋଟାଏ କିଲୋମିଟର ଭଳିଆ ଗୋଟିଏ ଗୋଟେ ପଳେଇ ଯାଇଛି, ନାଇଁ ମୁଁ ଯାଉଛି କେଉଁଠି ବଢ଼ିବି, ମରିବି ମରିବି, ଇଏ କରିବି ସିଏ କରିବି, ଏଇଆ କହୁଛି ଆଉ। ଆଉ କେତେ ତା ବୁଝାବୁଝି କରିବୁ, ତା ମୁଣ୍ଡ ବିଚନ୍ନ ହେଉଛି, ବଡ଼ାବା ପଳେଇଲେ ବର୍ଷେ ହେଲାଣି, ଗୋଟାଏ ବର୍ଷ ପରେ ବଡ଼ାବା ଗଲାଣି ବର୍ଷେ, ଗୋଟେ ମାସ ହେଇଗଲାଣି, ଏମିତି ହଇରାଣ ପୁରା ଆମକୁ ସିଏ କରି ଚାଲୁଛି, ଏମିତି ବୁଲୁଛି ଇଆଡ଼େ ସିଆଡ଼େ, ଏଇଆ ଆଉ। ଆଉ କ'ଣ କହିବା, ସେ ଯେ ଆମକୁ କିଛି ଆମ କଥା କିଛି ଶୁଣୁନାହାନ୍ତି, ଥାନାବାଲା କି SP କି ଭଲ ମନ୍ଦ, ଏଇଆ ଆଉ। ତେବେ ଗୋଟେ ପଟେ ପୁଅ ବୋହୁ ପଚାରୁନାହାନ୍ତି ଶୁଣୁନାହାନ୍ତି, ଅନ୍ୟପଟେ ଥାନାବାଲା ମଧ୍ୟ ନ୍ୟାୟ ଦେବାକୁ ଅସମର୍ଥ। ସ୍ୱାମୀ ମରିବାର ଗୋଟେ ବର୍ଷ ହେଲାଣି, ବୁଢ଼ୀ ମାଉସୀ ଜଣକ ଗୋଟେ ବର୍ଷ ହେଲାଣି ଏପଟ ସେପଟ ହୋଇ ନିଜ ଜୀବନ ବିତୁଛନ୍ତି। ତେବେ ଆମର ମଧ୍ୟ ଆଶା ରହିବ, ଆଜି ଯେଉଁ ପୋଲିସ ଅଧିକାରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଭଳି ଭାବେ ସେ ମାଉସୀ ନିଜ ଘରେ ରହିପାରିବେ, ପୁଅ ବୋହୂ ତାଙ୍କୁ ପଚାରିବ, ସେଭଳି ଭାବେ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ରଖିବେ ଏବଂ ମାଉସୀଙ୍କୁ ଏ ବୟସରେ ନ୍ୟାୟ ଦେବାକୁ ସମର୍ଥ ହେବେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।